ସଖୀ ଗୋ ଶୁଣଲୋ ଶୁଣ ମୋ ବୋଲ ମାନ, ଶଙ୍ଖନାଦ ହୁଳହୁଳି ପକାଅ, ଗାଅ ସ୍ୱାଗତ ଗାନ, କର ଆଳତି, ଆସୁଅଛନ୍ତି ପୂଜ୍ୟ ଦେଢ଼ଶୁର ଜଗତପତି, ବିଛାଅ ଫୁଲ, ଆସୁଅଛନ୍ତି ନଣନ୍ଦ ରାଣୀ ମୋ ଶ୍ରୀ ଆଦିଶକ୍ତି। ସଖୀ ଗୋ ଶୁଣଲୋ ଶୁଣ ମୋ ବୋଲ ମାନ, ଶୁଭିଲାଣି ଦୂରେ ପଣ୍ଡାଙ୍କ ରଡ଼ି, ସେବାୟତ ଗୀତ ଶ୍ରୀ ହରି ହରି, ବନ୍ଦ କରିଦିଅ ସିଂହ ଦୁଆର, ପକାଇ ଦିଅ ଗୋ ବଜ୍ର କିଳିନୀ, କଳା ଶ୍ରୀମୁଖଙ୍କ ନାହିଁ ପ୍ରବେଶ, ତାଙ୍କଠାରେ ମୁହିଁ କରିଛି ରୋଷ, ଦୁଆରେ ବାହାରେ ରହିବେ ସିଏ, ହେଉ ଖରା ବର୍ଷା ଆସୁ ତୋଫାନ, ସଖୀ ଗୋ ଶୁଣ ମୋ ବୋଲ ମାନ। ମା ମା ଜଗତ ଜନନୀ କରୁଣାମୟୀ, ସିଂହଦ୍ୱାର ଆଗେ ବିଜେ ହେଲେଣି ପ୍ରଭୁ ଜଗନ୍ନାଥ ଜଗତ ସାଇଁ, ଉଚ୍ଛୁର ହେଲେଣି ବିଶ୍ରାମ ଲୋଡ଼ନ୍ତି ପ୍ରଭୁ ଦୀନବନ୍ଧୁ କଳା ଗୋସାଇଁ। ନବଦିନ ଥିଲେ ମନ୍ଦିର ଦୂର, ବନ୍ଦାପନା ହୋଇ ଯିବେ ଭିତର, ଆଣ ଅର୍ଘତଳି ଚନ୍ଦନ ସୁବାସ, ପୁଷ୍ପ ଦୀପ ଧୂପ ଚୁଆ ଚାମର। ମା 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 କବାଟ ଖୋଲ। ଆରେ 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 ସେଇଠି ରୁହ, ଫିଟିବନି ଦ୍ୱାର ନହେବ ସ୍ୱାଗତ, ମାତାଙ୍କ ଆଦେଶ ସେଇଠି ରୁହ। ଚଞ୍ଚଳା କମଳା ସାଗର ଦୁଲଣୀ, 9 ଦିନ ଧରି ଥିଲେ ଏକାକିନୀ, କେତେ ଦୁଃଖୀ ସିଏ ନଥିବେ କୁହ। ରୋଷ କରିଛନ୍ତି ପ୍ରଭୁଙ୍କ ଠାରେ, ମାନ କରିଛନ୍ତି ପ୍ରଭୁଙ୍କ ଠାରେ, ମାତାଙ୍କୁ ନ ନେଇ ଯାଇଥିଲେ ଜାତ, ଭାଇ ଭଗ୍ନୀ ସହ ଲଗାଇଲେ ନାଟ, ନିଷ୍ଠୁର ହୋଇଲେ ସେ ଲୀଳାମୟ, ଆରେ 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 ସେଇଠି ରୁହ। କମଳ ନୟନୀ ଆଖିର ତରା, ସିନ୍ଧୁ ରାଜଜେମା ସୁନା ପସରା, କି କହିବି ମନ ବେଦନା ପ୍ରିୟେ, 9 ଦିନ ରହି ଦେଉଳ ବାହାରେ ତୁମ ଦିବ୍ୟ ମୁଖ ଦେଖିନି ପ୍ରିୟେ। ସଖୀରେ କୁହ ଖୋଲ କବାଟ, ତୁମ୍ଭ ଦର୍ଶନେ ମନ ଉଚ୍ଚାଟ, ଦେଖ ଦେଖ ଉପହାର ଆଣିଛି, କେଡ଼େ ମନୋରମ ପାଟ କିଣିଛି, ତୁମ ପଟାନ୍ତର ନୋହିବ କିଛି, ହେଲେ ମଧ୍ୟ ନିଜେ ହାତେ ବାଛିଛି, କନକ ଗୋରୀ କାଞ୍ଚନ କାୟା, କର ନାହିଁ ମନ ଅଧୀର ହିଆ, ତୁମେ ତ ଜାଣ ଭକତ ଲାଗନ୍ତି ଭକତି ଡୋରି, କେବେ ତୁମେ ଯାଅ କେବେ ଯାଏ ମୁହିଁ, ଭକତ ଭାବରେ ବନ୍ଧା ଆମ୍ଭେ ଦୁଇ, ଯୁଗେ ଯୁଗେ କି ବା ଗଲ ପାଶୋରି, ମାନ କରନା ଗୋ ସିନ୍ଧୁ ଲଳନା, ଘେନ ଉପହାର ସ୍ନେହ ଭରା, ଗୋ କମଳ ନୟନୀ ଆଖିର ତରା। ଥାଉ ଥାଉ ସବୁ କଅଁଳ କଥା, ତୁମେ କି ବୁଝିବ ମରମ ବ୍ୟଥା, ଲୋଡ଼ା ନାହିଁ ତୁମ ମଧୁର ବଚନ, ଥାଉ ଦୂର ସବୁ ଲାଞ୍ଚ ପ୍ରଲୋଭନ, ଉପହାର ମୋର ନାହିଁ ପ୍ରୟୋଜନ, କେତେ ପାଟ ଶାଢ଼ୀ ଦେଖିଅଛି ମୁହିଁ, କୁବେର ସମ୍ପଦେ ବଢ଼ିଅଛି ମୁହିଁ, ଭୁଲୁଛ କି ପ୍ରଭୁ ମୁଁ ସିନ୍ଧୁ ସୂତା, ଫେରି ଯାଅ ଯହିଁ ଆସିଅଛ ପ୍ରଭୁ, ଫେରାଇ ନିଅ ଯା ଆଣିଅଛ ସବୁ, ସାଥେ ଘେନି ଯାଅ ନନ୍ଦ ରାଜଜେମା, ନହେଲେ କାନ୍ଦିବେ ଢାଳି ସୁରମା, ତୁମ ଭଉଣୀକୁ ତୁମେ ସମ୍ଭାଳ, ମୋର ମନ କଥା ଆଉ ନ ବାଳ। ହେ ଦେବୀ ଶୁଣ ମୋ ବାଣୀ, ପୁରୀ ଶ୍ରୀମନ୍ଦିର ରାଜେ ରାଜେଶ୍ୱରୀ, ତୁମେ ପରା ଜଗତ ଜନନୀ, ସେଥିପାଇଁ ପରା ଆମେ ନିଶ୍ଚିନ୍ତ, ଅନୁପସ୍ଥିତିରେ ଅଛ ତୁମେ ବୋଲି ସୁଚାରୁ ରୂପରେ ହୁଅଇ ଜାତ, କିଏ କରନ୍ତା କିଏ ବୁଝନ୍ତା ଶ୍ରୀମନ୍ଦିର ନୀତିକାନ୍ତି ବ୍ୟବସ୍ଥା, ହାହାକାର କରି ପଣ୍ଡା ଘୁରନ୍ତେ, ପୁରୀ ଧାମ ରକ୍ଷା କିଏ କରନ୍ତା, ତୁମେ ତ ଚଞ୍ଚଳା ସଦା ଚଞ୍ଚଳ, ଏକ ସ୍ଥାନ କେବେ ରହି ନ ପାର, ଆଡ଼ପ ମଣ୍ଡପେ ମୋହରି ସହିତ ରହିବା ବିଷମ କଷ୍ଟ ବ୍ୟାପାର, ଦେଖ ତୁମ ବିନୁ ଅବସ୍ଥା ମୋର, ଜ୍ୟୋତିହୀନ ତନୁ ଦିନ ଅସର, ପ୍ରିୟେ ଫେଡ଼ କବାଟ, ଦର୍ଶନେ ତୁମର ମନ ଉଚ୍ଚାଟ। କହିଦିଅ ସଖୀ ପ୍ରଭୁଙ୍କୁ ଯାଇ, ନିଷ୍ପତ୍ତି ମୋହର ଅଟଳ ଏହି। ହେ ପ୍ରଭୁ ଦୁଃଖ ନାଶନ, କିଆଁ ଦୁଃଖୀ କର ମାତାଙ୍କ ମନ, ଚାଲିଗଲ ଯେବେ ପଛେ ନ ଚାହିଁ, ସଙ୍ଗେ ନେଇ କରି ଭଉଣୀ ଭାଇ, ତେବେ କି ଭାରି ଯା ମନେ ନ ଥାଇ, ଗଉଡ଼ ଘରେ କି ଶିଖିଛ ଏହି, ଚିନି ବୋଳା କଥା ଉପରେ ଉପରେ କର୍କଶ ବିଚାର ମନରେ ଥାଇ, ରଥ ଯାତ୍ରାରେ ମାତା ଯାଇଥିଲେ, ଯାତ୍ରା ସିଧିକି ହୁଅନ୍ତା ନାହିଁ, ହେ ପ୍ରଭୁ ଦୁଃଖ ନାଶନ, କିଆଁ ଦୁଃଖୀ କର ମାତାଙ୍କ ମନ। ଆହେ ମୁଦିରଥ କି କଥା ଇଏ, କମଳିନୀ ସଖୀ ଏ କି କହେ, ହୋଇଲା କି ବାଇ ବାତୁଳ ସିଏ, ଗୁଣ୍ଡିଚା ମାଉସୀ ପାଶୋରି ଯାଏ। ମା ଗୋ ଶୁଣିବା ହଉ ଗୁହାରି, ଟାଉଁ ଟାଉଁ ବୋଲ ତୁମରି ସଖୀର, ହୃଦୟ ସେତିକି ଗେଞ୍ଜଇ ଛୁରୀ, ମା ଗୋ ତୁମେ କି ଜାଣିନ ଏହା, ଇନ୍ଦ୍ରଦ୍ୟୁମ୍ନ ରାଜା ଗୁଣ୍ଡିଚା ମା, ପୁତ୍ର କନ୍ୟାହୀନ ଜୀବନ କାଟି ପାଇଥିଲେ ଆଶୀର୍ବାଦ ଏଇ ଗୋଟି,
କଳା ସାଆନ୍ତକୁ କରିବେ କୁମର, ବରଷ କେଥରେ ନେବେ ପାଛୋଟି। ତେଣୁ ଏ ଯାତ୍ରା ଗୁଣ୍ଡିଚା ଜାତ, ନାମରେ ଜଗତ ଅତି ବିଖ୍ୟାତ। ଥାଉ କିମ୍ବଦନ୍ତୀ ଗଳ୍ପ ସେତିକି ଥାଉ, ତୁମ ପାଲରେ ମୁଁ ନ ପଡ଼େ ଆଉ। ନିଅ ପାଟଶାଢ଼ୀ ବ୍ୟବହାର ସର୍ବ, ଗୋପପୁରେ ନେଇ ବିତରି ଦେବ। ଜହିଁ ରାଧା ଆଉ ସକଳ ଗୋପୀ, ତାଙ୍କଠାରେ ସବୁ ଦିଅ ସମର୍ପି। ତୁମ ମଧୁହସ ବଂଶ କିମିଆ, କଟୁ କରିବନି ମୋହର ହିଆ। ବସନ ଚୋର, ବାସ କର ଯାଇ ଗୋପନଗର। ଥାଉ ମହାଦେବୀ, ଯଥେଷ୍ଟ ହେଲା। ସହନ ଶକତି ସୀମା ଟପିଲା। ଭାବ ନାହିଁ କହି ଆସେନି ବୋଲି, କହୁ ନାହିଁ କାଳେ ବାଧିବ ବୋଲି। ବଡ଼ ଭାଇ କଥା ଶୁଣିଲ ନାହିଁ, ଚାଣ୍ଡାଳୁଣୀ ଘରେ ପଶିଲ ଯାଇ। ଦେଢ଼ଶୁର ଆଜ୍ଞା ଅବଜ୍ଞା କରିଲ, ଭକତ ଡାକିଦେଲେ ଦିଶେନି କେହି। ସେମିତି ଆମେ ବି ଗଲୁ ବାହାରି, ଟାଣି ନେଇଗଲା ଭକତ ଡୋରି। ବ୍ରାହ୍ମଣ ଚାଣ୍ଡାଳ ତାପସ ପତିତ, ସରବେ ଆମର ଆମେ ସବୁରି। ରହିଯା ସେଠି କଳା ଠାକୁରେ, ପାଶରିଲ ଦେଇଥିବା ପ୍ରତିଶ୍ରୁତି। ମାଗିଥିଲି ଯାହା ବାହାବେଦୀରେ, ନଗ୍ର ମୁଁ ବୁଲିବି, ଯେଣେ ଇଚ୍ଛା ଯିବି। ଭକ୍ତ ତାରିବି ମୋର ଇଚ୍ଛାରେ, ସବରି ଅଇଁଠା ଖିଆ ଶ୍ରୀମୁଖରେ। କଟାକ୍ଷ କରୁଛ କେଉଁ ବଳରେ? ଓଃ ହେଉ ଦେବୀ, ତୁମେ ହୁଅ ବିଜୟୀ। ଯୁକ୍ତି କରିବାକୁ ଶକତି ନାହିଁ। କୂଳ ଭୁଆ ଶୁଣି ହଟ କର ତୁମେ। ରଥେ ଚଢ଼ି ବୁଲିଯିବ ମୋ ସାଥିରେ, ଦେଢ଼ଶୁର ତୁମ ଥାଆନ୍ତି ଯହିଁ। ହେଉ ଦେବୀ, ତୁମେ ହୁଅ ବିଜୟୀ। ନଖୋଲିବ ଦ୍ୱାର ନଖୋଲଗ ପ୍ରିୟେ, ଫେରି ଯିବି ମୁହିଁ ମାଉସୀ ଘରକୁ। ବସବାସ ସେଠି କରିବି ଯାଇ। ହେ ଦେବୀ, ତୁମେ ହୁଅ ବିଜୟୀ। ସୁନା ଭାଉଜ ମୋ ବିନତି ଶୁଣ, ତୁମେ ପରା ମୋର ମାତା ସମାନ। ଭାଇମାନେ ମୋର ନୟନ ପିତୁଳା, ତାଙ୍କ ବିହୁନେ ମୋ ହଜିବ ଜ୍ଞାନ। ପିଲାଟି ଦିନରୁ ସାଥେ ରହିଅଛି, ତେଣୁ ଗେହ୍ଲା କରି ସାଥେ ନିଅନ୍ତି। ହେଲେ ଯାତ୍ରା ଶେଷେ ତୁମ ପାଶେ ପରା, ବଡ଼ ଦେଉଳକୁ ଫେରି ଆସନ୍ତି। ସୁନା ଭାଉଜ ମୋ ବିନତି ଶୁଣ, ଖୋଲ ସିଂହ ଦ୍ୱାର ଭାଇଙ୍କୁ ଆଣ। ଭଦ୍ରେ କୁଳବଧୂ ରାଜରାଜେଶ୍ୱରୀ, ଦେବୀ ମହାଲକ୍ଷ୍ମୀ, ଶ୍ରୀମନ୍ଦିର ଶିରୀ। ପିଲା ଭାଇଟାର ମନେ ରହେ ନାହିଁ, ଭକ୍ତ ଉଦାହରଣ ବୋଲାଉଛି ତହିଁ। କ'ଣ ଗୋଟିଏ କହିଦେଲା ବୋଲି ତା କଥା ନ ଧର, କହୁଅଛି ମୁହିଁ। ଯଦି ସିଏ ଦୋଷୀ, ମୁଁ ମଧ୍ୟ ତ ଦୋଷୀ। ସୁଭଦ୍ରାଙ୍କୁ ନେଇଯିବା ଯୋଜନାରେ ଜାଣିଅଛୁ ଆମେ ସୁଭଦ୍ରା ଅନ୍ତର, କୁନି ଭଉଣୀଟା ରହି ଯେ ନପାରେ। ମନ୍ଦିରରେ ଆଉ କିଏ ଅଛି କୁହ? ତୁମେ ତାର ମା, ସିଏ ତୁମ ଝିଅ। ଆମ୍ଭେ ଯଦି ବିରାଜିଲୁ ରତ୍ନବେଦୀ, ଜଗନ୍ନାଥ କିମ୍ବା ନ ଆସିବ କୁହ? ତୁମେ କି ଜାଣ ନା ବିଧି ଓ ବିଧାନ? ଶ୍ରୀମନ୍ଦିରେ କାହାର କେଉଁଠି ଆସ୍ଥାନ? ଜଗତମାତା ତୁମେ କରୁଅଛ ଲୀଳା, ସଙ୍ଗେ ଜଗନ୍ନାଥ ଲୀଳାର ପସରା। ଫିଟାଅ କବାଟ, ସର୍ବଶୁଭ ହେଉ, ମାନ ତେଜ ସୁତା ଜଗଜ୍ଜନନୀ। ଘଣ୍ଟ ନାଦେ ଶୁଭୁ ହରି ବୋଲ ଧ୍ୱନି, ଘଣ୍ଟ ନାଦେ ଶୁଭୁ ହରି ବୋଲ ଧ୍ୱନି।